मोस्ट महिला एनर्जी को। अजर कार्यक्रम महिला कथा हृदय सब समय सब बेले आपण पाखे आम रखी आस नुआ नुआ कथा नहीं नुआ नुआ कहानी नहीं। आज कहानी हूँ दुईटी छोट छुआर कहानी। आजिकल समाज जहाँ चली आजिकल जो प्रकार भाव चली प्रकार कहानी आपण सामना को मिले कहानी आरंभ कर आरंभ करने पूर्व गोटे कथा कह आम चैनल को लाइक करूँ शेयर करूँ एवं सब्सक्राइब करूँ एमती सुंदर कहानी आपण सामना को नहीं जी कहानी की हूँ गोटे गाँ निछट मफसल गाँ गाँव दुईट पर दुईट पर बहुत दुख कष्ट चलती से दुई परिवार भीतर गोटे पर गोटे बड़ घर एवं आउ गोटे पर गोटे छोट घर छोट घर माने गोटे छोट जाति जो जाति को प्रत्येक गाँव में रही आसी अछुआ बा तलवर्गर जाति हिसाब से देखी आस आज भी चलती बहुत गुड़ी गाँव आम सीना सहर सभ्यता भर रही सहर भितर आम कहीं कह कि मानुने तो आज भी एमती गोटे गोटे गाँ अच्छी जो गाँव रे कि आज भी मानुं जो बाहर बुरी आसब ताले दुआर मुहर निज ड्रेस टी रखीदेव ड्रेस पाल्टी घर भर पशे आ घर भर पशि गोड़ हाथ मुह धोले आज भी सी चली बहुत गुड़ी गाँव किसी मानुने सेमती गोटे कहानी हृदय विदार कहानी। आज भी छाती भर गोटे बहुत बड़े स्पंदन धक धक आ प्रत्येक शरीर लोम टांगुरी उठू से कहानी गाँ ना पलाश फुल पलाश फुल गाँ ओडार गोटे कण से आम दिन से गाँव जाऊ हटात आम देख लुटे नई पठा अधा नई भितर गोटे दुईटी शिशु शिशु तो कहूँ कारण से मैंने ना युव अवस्था ना शिशु अवस्था जो समयटा टीन एज से था दुईज मरी पड़ी लोक गहल हठात आम से गाँव को बस जो पचार गाँ लोक बहुत किसी कथा विषय बहुत कि कहानी मोर कड़े गति से आम बंधु चक्कर मारी चल कहीं आजिकल ये सब घटना घटू ये सब घटना कमन हो गल और प्रत्येक मुहूर्त देखिए यह सब घटना हो चली से गाँव रोटे पु गोटे छोट घर निछट छोट घर माने जे अछुआ घर जहाँ को लोक मैंने छुंती सेमिता घर पु एवं गोटे बड़ घर झील दुहे दी को बहुत भल पाती एमती भल पाती जे किए कहा को टिके मुहूर्त भी न देखे रही पार दिने जदि जड़े जन सहित देखाही पर दिन स्कूल बारंडार जड़े जन को अपेक्षा कर बस था जिते झीटी आग जाए से पु को अपेक्षा करते जो पुटी आग जाए से झील को अपेक्षा कर दुईं प्रेम बहुत चल था दुईं प्रेम एत निविड़ हो जाए जे कहीं क्या को दंडे मुहूर्त पिछा रही पार नहीं कौन दुई जनकर एत प्रेम भितर हठात दिने गोटे कला बादल छाया
ଆପଣ ମାନେ ତ ଜାଣିଥିବେ ଗାଁ ଗହଳି କଥା। ଗାଁରେ ଯେତେବେଳେ ଝିଅର ବାପା ଚାଲିସେ ଯାଉଥାଏ ସେ ଗାଁ ଲୋକମାନେ ତାଙ୍କୁ ବହୁତ ଗୁଡ଼େ ଟାଇଟ୍ ଅଫରା କରିଥିଲେ, କିଛି ଗପସପ ହେଇଥିଲେ ତାଙ୍କରି ବିଷୟରେ, ତାଙ୍କ ଝିଅ ବିଷୟରେ। ବାପା ସେଟା ସହିପାରିଲେ, ସେ ଘରକୁ ଚାଲି ଆସିବେ ଏବଂ ଝିଅକୁ ବହୁତ ପାଟି କଲେ, ତା ମାଆକୁ ବହୁତ ପାଟି କଲେ। ହେଲେ ବି ଝିଅ କଣ କରିବ, ଆଖିର ଲୁହ ଧାର ଧାର ହେଇ ପଡ଼ିଯାଇଥିଲା ଝିଅ, କଣ କରି ସେ ବୁଝିପାରେନି, କିଛି ବୁଝିପାରୁନଥିଲା। ବୁଝିବା ପୂର୍ବରୁ ହଠାତ୍ ତା ବାପା ଝିଅ ପାଇଁ ଗୋଟେ ପ୍ରସ୍ତାବ ଦେଖିଲେ, ଛୋଟ ଝିଅଟି ଦଶମ ପାସ୍ କରିନି, ଅଠର ବର୍ଷ ହେଇନି, ହେଲେ ବି ତା ପାଇଁ ଗୋଟିଏ ପ୍ରସ୍ତାବ ଦେଖିଲେ। ଏ ବିଷୟ ଝିଅଟି ଫୋନ୍ କରି ପୁଅକୁ ଜଣାଇଲା। ପୁଅ କଣ କରିବ ତାର ଚିନ୍ତା କରିପାରିଲାନି, କଣ କରିବ କଣ କରିବ କଣ କରିବ, ପୁଅଟି ବହୁତ ଅସ୍ତବ୍ୟସ୍ତ ହେଇଯାଇଥାଏ। ହେଲେ ଝିଅଟି ପୁଣି ପୁଅକୁ ଫୋନ୍ କରିପାରିଲା, କାଲି ଆମେ ସେଇ ଜାଗା, ଆମ ସେଇ ପୁରୁଣା ଜାଗା ଯେଉଁଠି ଆମେ ସବୁବେଳେ ଦେଖା ହୁଏ ସେଇ ଜାଗାରେ ଦେଖା। ପୁଅଟି ଆସି ଜମିଥାଏ ଝିଅ ସେଇ ଜାଗାରେ, ଠିକ୍ ଟାଇମ୍ ଦେଇଥିଲା 10:00 ସ୍କୁଲ ଟାଇମ, କାରଣ ଅଲଗା ସମୟରେ ସେମାନେ ଦେଖାଇ ପାରିବେନି, ସ୍କୁଲ ଟାଇମ୍ରେ ହିଁ ଦେଖାଇ ପାରିବେ। 10:00 କ୍ଲାସ୍ ଭିତରେ ଜଗନ୍ନାଥ ସେମିତି ଚଳିଥାଏ, ଘଣ୍ଟାଏ ଚଳିଲା, 2 ଘଣ୍ଟା ଚାଲିଗଲା, 3 ଘଣ୍ଟା ଚାଲିଗଲା, 4 ଘଣ୍ଟା ଚାଲିଗଲା, 5 ଘଣ୍ଟା ଚାଲିଗଲା, ଶେଷରେ ସ୍କୁଲ ବେଲ୍ ବି ବାଜିଗଲା, ଛୁଟି ବେଲ୍। ଓ ସେମିତି ଚଳିଥାଏ, ଦେଖିଲା ଆଉ ତାର ପ୍ରେମିକା ଆସୁନି, କହିଥିଲା 10:00 ଆସିବ, କିନ୍ତୁ 4:00-5:00 ବାଜିଗଲା, ଘରକୁ ସେ ଫେରିଲା। ଘରେ ଆସି ପହଞ୍ଚିଲା, ଘରେ ଆସି ବହୁତ ଭାବିଲା, ଚିନ୍ତିଲା କ'ଣ କରିବ, କାହିଁକି ମୋତେ ଆଜି ଆସି ଦେଖା କଲାନି, କ'ଣ ଘଟଣା ଘଟିଛି। ଏଥି ଭିତରେ ଝିଅଟି ସେ ପୁଅ ସହିତ ଦେଖା କରୁଛି ବୋଲି ତା ବାପା ମା ଝିଅଟିକୁ ତା ମାମୁଁ ଘରକୁ ପଠେଇ, ଏମିତି ଗୋଟିଏ ଦିନ ବିତିଗଲା, 2 ଦିନ ବିତିଗଲା, 3 ଦିନ ବିତିଗଲା, ଏମିତି 15 ଦିନ ବିତିଗଲା। ପୁଅଟି ପୁରା ପାଗଳ ପ୍ରାୟ ହେଇଯାଇଥିଲା। ହଠାତ୍ ଦିନେ ସେ ଝିଅ ଆସି ପହଞ୍ଚିଗଲା, ସେ ସ୍କୁଲ ସମୟ ସ୍କୁଲ ଆସି ପୁଅଟି ତ କହିଲା, କ'ଣ ମୋତେ ଆସିକି ଦେଖା କରିବ କହି ତୁମେ କୁଆଡ଼େ ଚାଲିଗଲ। ଝିଅଟି କହିଲା, କୁଆଡ଼େ ମୁଁ ଯିବି, ତମ ମୋ ପ୍ରେମ କଥା ଆମ ଘର ଲୋକ ଜାଣିସାରିଛନ୍ତି, ସେଇଥିପାଇଁ ତ ମୋତେ ଜବରଦସ୍ତ ମୋ ମାମୁଁ ଘରକୁ ପଠେଇ ଦେଇଥିଲେ, ମୁଁ ତମ ପାଖରେ ଆସିଥାନ୍ତି। ହେଲେ ମୋତେ କ'ଣ ଭଲ ଲାଗୁଥିଲା ମୋ ମାମୁଁ ଘରେ 15 ଦିନ ହେଲା ତମକୁ ଦେଖା ନ କରି ରହିବା ପାଇଁ, କ'ଣ କହିବି। ପୁଅଟି ତ କହିଲା, ସମସ୍ତଙ୍କ ଘର ଲୋକମାନେ ଚାହାନ୍ତି ସେଇ ତାକୁ ଗୋଟେ ଭଲ ବର ମିଳୁ, ଭଲ ଜୁଇଁ ମିଳୁ ଏବଂ ତାଙ୍କ ଝିଅକୁ ସୁନ୍ଦର ଭାବରେ ରଖିବ, ଆନନ୍ଦରେ ରଖିବ, ସମସ୍ତଙ୍କ ବାପା ମା ସେଇଆ ହିଁ ଚାହାନ୍ତି। ପୁଣି ଝିଅଟି କହିଲେ, ତମେ ସିନା ଏମିତି କହୁଛ, ହେଲେ ମୁଁ କ'ଣ ତମକୁ ଛାଡ଼ିକି ରହିପାରିବି। ପୁଅ ବି ସେ ଗୋଟିଏ କଥା କହିଥିଲା, ନା ପାଗିଲ, ମୁଁ ବି ଛାଡ଼ି ରହିପାରିବିନି, ମୁଁ ବି ତ ଛାଡ଼ି ରହିପାରିବିନି। ଏତିକି କହି ଦୁହେଁ ଦୁହେଁ ଘରକୁ ଯାଇ ଯାଇଥିଲେ। ଏତିକି ଭିତରେ ସେଇଦିନ ଝିଅ ଘରକୁ ଝିଅକୁ ଦେଖିବା ପାଇଁ ଆସିଥିଲେ, ଝିଅର ବାହାଘର ପ୍ରସ୍ତାବ ନେଇ ଝିଅକୁ ଦେଖି ପସନ୍ଦ ବି ତାଙ୍କର ହେଇଯାଇଛି।
ଝିଅ କଥା ଜଣେଇଲା। ଏଇ କଥାରେ ଝିଅ ଫୋନ କରି ଜଣେଇଲା, ସେ ତୁହେ କ'ଣ କରିବେ ଚିନ୍ତା କରିପାରିଲେ, କ'ଣ କରିବେ କ'ଣ କରିବେ, ଇଏ ଗୋଟେ କଣରେ ବସି କାନ୍ଦୁଥାଏ, ସିଏ ଗୋଟେ କଣରେ ବସି କାନ୍ଦୁଥାଏ, କହି କହି କାନ୍ଦ ଭିତରେ ଗୁମସୁମ ହେଇ ପଡ଼ିଯାଇଥାନ୍ତି ଏବଂ ସବୁ କଥା ତାଙ୍କ ଆଖି ଆଗରେ ନାଚି ଯାଉଥାଏ। ଦୁଇ ଜଣଙ୍କର ସେଇ ଭଲ ପାଇବା, ଦୁଇ ଜଣଙ୍କର ସେ ହାତ ଧରି ବୁଲିବା, ଦୁହେଁ ଦୁହିଁଙ୍କୁ ଗୋଟିଏ ମୁହୂର୍ତ୍ତ ବି ଛାଡ଼ି ନ ରହିବା, ଖେଳିବା ବୁଲିବା ଆମ୍ବ ତୋଟା ନଈ ଝରଣା କୂଳରେ, ଏବଂ କେତେବେଳେ କେତେବେଳେ ବି ଗୁପଚୁପ ଖାଇବା, ଚାଟ୍ ଖାଇବା, ଏବଂ କେଉଁଠି କେତେବେଳେ ଖୁସି ମନରେ ବି ଝିଅକୁ ଗୋଟେ ଆଇସ୍କ୍ରିମ୍ ବି ଦେଲେ ସେଇଟା ଖୁସି ଖୁସି ଆଇସ୍କ୍ରିମ୍ ଖାଇବେ। ଏସବୁ କଥା ବହୁତ ମନେ ପଡ଼ୁଥାଏ। କ'ଣ କରିବେ, ଝିଅ ବି ସ୍କୁଲ ଗଲାନି, ତା ଘର ଲୋକ ଝିଅକୁ ସ୍କୁଲ ଛାଡ଼ିଲେ, ପୁଅ ଘର ଲୋକ ବି ପୁଅକୁ ସ୍କୁଲ ଛାଡ଼ିଲେନି, କାହିଁକି ନା ପୁଅ ଘର ଲୋକ ବି ଟିକେ ଟିକେ ଆବାସ ପାଇଯାଇଥିଲେ ଏବଂ ଟିକେ ଟିକେ ଖବର ପାଇଯାଇଥିଲେ ଯେ ପୁଅଟି ସ୍କୁଲ ପାଠକୁ ଚାଲି ଯାଉଛି, ତା ଗୋଡ଼ଟାକୁ ସେ ଖସେଇ ଦେଉଛି ପାଠ ପଢ଼ିବା କମ, କିନ୍ତୁ ଗୋଟିଏ ଝିଅକୁ ସେ ଭଲ ପାଉଛି, ଯେଉଁ ଝିଅ ପାଇଁ ପୁଅଟି ବର୍ବାଦ ହେଇଯିବାକୁ ଯାଉଛି, ବର୍ବାଦ ହେଇଯିବାରେ ବସୁଛି ପୁଅଟି, ଛୋଟ ଝିଅ କଅଁଳ ମନ ପ୍ରଥମ ଭଲ, ସମସ୍ତେ କହନ୍ତି ପ୍ରଥମ ଭଲ ପାଇବା ଯିଏ ଦେଇଥାଏ ସେ ତା ଭଲ ପାଇବାକୁ ଭୁଲିପାରେ। କ'ଣ କରିବେ, ଶେଷରେ ପୁଅ ଏବଂ ଝିଅ ଫୋନ୍ରେ କଥା ହୁଅନ୍ତି ଏବଂ କ'ଣ ମନସ୍ଥ କରନ୍ତି କେ ଜାଣି, ଦୁହେଁ ଦୁଇଟି କାଗଜ ବାହାର କରନ୍ତି ଏବଂ ଲେଖି ଦିଅନ୍ତି କାଗଜରେ ଯେ ବାପା ବାବୁ ଆମ ଭଲ ପାଇବାକୁ ତୁମେ ସ୍ୱୀକୃତି ଦେଲନି, ଆମେ ଦୁହେଁ ଦୁହିଁକୁ ବହୁତ ଭଲ ପାଉଛୁ, ଦୁହେଁ ଦୁହିଁକୁ ଛାଡ଼ି କେବେ ବି ରହିପାରିବୁ, ଆମେ କୁଆଡ଼େ ଯିବୁ କ'ଣ କରିବୁ ଜାଣିନୁ, କେଉଁଠିକି ଯିବୁ ଜାଣିନୁ, ଆମେ ଯେ ଘର ଛାଡ଼ି ଚାଲି ଯାଉଛୁ, ଆମକୁ ତୁମେ ଖୋଜିବୁ, ଏହା କହି ଦୁହେଁ ନିଜ ନିଜ ବେଡ୍ ଉପରେ କାଗଜଟିକୁ ରଖିଦେଲେ, ରଖିକି ଘର ଛାଡ଼ି ଚାଲିଗଲେ। ଦୁଇଟି ଏହା ପରିବାର ବାପା ମା ଝିଅକୁ ବହୁତ ଖୋଜିଲେ, ପୁଅକୁ ବି ଖୋଜିଲେ, ରାତି ସାରା ସେଠି ଖୋଜୁଥିଲେ, କାନ୍ଦି କାନ୍ଦି ହଠାତ୍ ସକାଳୁ ଆସି ଖବର ପାଇଲେ ଯେ ତମ ପୁଅ ଝିଅ ପଡ଼ିଛନ୍ତି ଗୋଟେ ନଈ ପଠାରେ, ସମସ୍ତେ ଦୌଡ଼ି ଯାଇଛନ୍ତି, ସେଠି ଦୌଡ଼ି ଯାଇ ଦେଖୁଛନ୍ତି ଦେଉଛନ୍ତି, ସବୁଦିନ ପାଇଁ ନିଜ ପ୍ରେମ ପାଇଁ ଛାଡ଼ି ଚାଲିଛନ୍ତି, ବହୁତ ମୁଣ୍ଡ ବାଡ଼ି କାନ୍ଦିଲେ ଦୁଇଟି ଯୋଗ ପରିବାର, ଫଳ କ'ଣ ହଁ ବହୁତ ଭଲ। ଆମେ ଆପଣମାନଙ୍କୁ ଏ ଷ୍ଟୋରି ମାଧ୍ୟମରେ ସଚେତ ହେବାକୁ ଚାହୁଁଛୁ ଯେ ଆଜିକାଲି ଛୋଟ ଛୁଆମାନେ ଯେଉଁମାନେ ଛୋଟ ଛୋଟ ଛୁଆମାନେ ଟିମ୍ ଏଜ୍ରେ ଲଭ୍ କରି ବସନ୍ତି ଏବଂ ନିଜ ଗୋଡ଼କୁ ଖସେଇ ଦିଅନ୍ତି, ଯେତେବେଳେ ବାପା ମା ସ୍ୱୀକୃତି ଦେଉନାହାନ୍ତି ସେତେବେଳେ ସେମାନେ ଏମିତି କିଛି ଭୁଲ କରି ବସନ୍ତି, ଯାହାଦ୍ୱାରା କି ସବୁଦିନ ପାଇଁ ବାପା ମାଆଙ୍କୁ ନିଜ ଛୁଆଙ୍କୁ ଦୂରେଇବାକୁ ପଡ଼ୁଛି, ସବୁଦିନ ପାଇଁ ନିଜ ଛୁଆ ତାଙ୍କଠୁ ଦୂରେଇ ଯାଉଛି। ସେଥିପାଇଁ ସମସ୍ତେ ନିଜ ଛୁଆମାନଙ୍କର କେୟାର ନିଅନ୍ତୁ। ଆମର ଏଇଟା ସଚେତନ ଆତ୍ମା ଟିଭି ତରଫରୁ ଏଇ ଛୋଟ ଛୋଟ ଷ୍ଟୋରି, ହଁ ଏମିତି ଆମେ ଅନେକ ଷ୍ଟୋରି ଆପଣମାନଙ୍କୁ ନେଇ ଆସିବ, କିନ୍ତୁ ଆପଣମାନେ ଆମ ଚ୍ୟାନେଲକୁ ଦେଖିଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜମାରୁ ଭୁଲିବେନି ଆତ୍ମା ଟିଭି ୟୁଟ୍ୟୁବ୍ ଚ୍ୟାନେଲ ଆତ୍ମା ଟିଭି।